ରାଜ୍ୟ ସରକାର 4.5 କୋଟି ଓଡ଼ିଶାବାସୀଙ୍କ ଉପରେ ଯେଉଁ ବାରମ୍ବାର କୁଠାରଘାତ କରୁଛି, ବୋଝ ଉପରେ ନଳିତା ବିଡ଼ା ସଦୃଶ ଆଜି ବିଦ୍ୟୁତ ଶୁଳ୍କ ବୃଦ୍ଧି କରୁଛି। ନବୀନ ବାବୁଙ୍କୁ ଆମର ପ୍ରଶ୍ନ ସିଧାସଳଖ, ଆପଣ ଉତ୍ତର ରଖନ୍ତୁ। ନବୀନ ବାବୁ, କୋଭିଡ୍ ମହାମାରୀ ସମୟରେ ନରେନ୍ଦ୍ର ମୋଦିଜୀଙ୍କର ସରକାର 84 କୋଟି ଟଙ୍କା ବିଦ୍ୟୁତ ଶୁଳ୍କ ବିଦ୍ୟୁତ କମ୍ପାନୀମାନଙ୍କ ଉପରେ ଶୁଳ୍କ ଛାଡ଼ କରୁଛି, ତାର ଉତ୍ତର ଆଗେ ଓଡ଼ିଶାବାସୀଙ୍କୁ ନବୀନ ବାବୁ ଦିଅନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ। କରୋନା ମହାମାରୀ ସମୟରେ ଯଦି କେଉଁ ରାଜ୍ୟ ସବୁଠୁ ଅଧିକ ଯନ୍ତ୍ରଣା ପୀଡ଼ିତ ଅଛନ୍ତି ରାଜ୍ୟବାସୀ, 35ତମ ସ୍ଥାନରେ ଓଡ଼ିଶା ଅଛି। ଇଏ ଦୁର୍ଭାଗ୍ୟ ଓଡ଼ିଶାବାସୀଙ୍କର, ଏଭଳି ଜଣେ ଅଣ ଓଡ଼ିଆ ଓଡ଼ିଆ ବିରୋଧୀ ସରକାର, ଓଡ଼ିଆ ଅଫିସରମାନଙ୍କ ଦ୍ୱାରା ଅଣ ଓଡ଼ିଆ ଅଫିସରମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ଏ ସରକାର କେବେ ବି ଓଡ଼ିଶାବାସୀଙ୍କର ଲାଭ ଚିନ୍ତା କରିବନି। ଦାବି ନବୀନ ବାବୁ ଓଡ଼ିଆ ଅଫିସରଙ୍କ ବୁଦ୍ଧିରେ ନ ପଡ଼ି ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ, ଓଡ଼ିଆ ଲୋକଙ୍କର ସୁବିଧା ପାଇଁ ତୁରନ୍ତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର କରନ୍ତୁ, ନଚେତ୍ ଆନ୍ଦୋଳନ ରାଜରାସ୍ତାରେ ବ୍ୟାପକ ହେବ।